କର୍ମ ଜାଗୃତି। ଓଡ଼ିଶାର ଇତିହାସ ଲମ୍ବା ନୁହେଁ। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆମକୁ ଦେଇଥିଲା ନୂଆ ପରିଚୟ। ଏହାପରେ ଦେଶ ହେଲା ସ୍ୱାଧୀନ ଆଉ ଆମେ ହେଲୁ ଆମର ଶାସକ। ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ପରିକଳ୍ପନା କଲେ ସରକାର। ବିକାଶରେ ସମଭାଗିଦାର ହେବା ପାଇଁ ଆରମ୍ଭ ହେଲା ଯୋଜନା। ଜନମଙ୍ଗଳ ରାଜ୍ୟ ଓଡ଼ିଶା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଲୋକଙ୍କର ସାମାଜିକ ଆଉ ଆର୍ଥିକ ବିକାଶ। ତେବେ 60, 70 ଏବଂ 80 ଦଶକରେ ରାଜନୈତିକ ଅସ୍ଥିରତା ଦ୍ୱାରା ବିକାଶ ହେଲା ବାଧାପ୍ରାପ୍ତ। ସରକାର ଆସିଲେ ଆଉ ଗଲେ, ତେଣୁ ପଛରେ ପଡ଼ିଗଲା ଓଡ଼ିଶା। ଗରିବ ରାଜ୍ୟ ବ୍ରାକେଟ୍ରେ ରହିଗଲା ଓଡ଼ିଶା। ଅନୁନ୍ନତ ରାଜ୍ୟ ହିସାବରେ ବିହାର, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ନାଁ ଆସିଲା। ହେଲେ ଗରିବୀ ଟ୍ୟାଗ୍ ହଟାଇବା ପାଇଁ ଗଡ଼ିଗଲା ବର୍ଷ ନୁହେଁ, ବରଂ ଦଶନ୍ଧି ଦଶନ୍ଧି। କହିବାକୁ ଗଲେ 2000 ମସିହା ପରେ ଓଡ଼ିଶା ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ହେଲେ ଏବେ ବି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିନି ଓଡ଼ିଶା। କେତେକ ପ୍ରସଙ୍ଗକୁ ନେଇ ଏବେ ବି ବାହାରେ ଓଡ଼ିଶାର ନାଁ ପଡ଼ୁଛି। ତେଣୁ ସେହି କାଳିମା ପୋଛିବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ତେବେ କିଭଳି ହୋଇଥିଲା ଓଡ଼ିଶା ବିକାଶର ଅଙ୍କାବଙ୍କା ରାସ୍ତା, ତାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶା। 2000 ମସିହାରେ କ୍ଷମତାକୁ ଆସିଲା ବିଜେଡି। ମୁଖ୍ୟମନ୍ତ୍ରୀ ହେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ। ଏହାପରେ ବଦଳିବାରେ ଲାଗିଲା ଓଡ଼ିଶାର ଚିତ୍ର। ରାଜଧାନୀର ବୋର୍ଡ ରୁମ୍ ନୁହେଁ, ବରଂ ଗ୍ରାଉଣ୍ଡରେ, ମାନେ ଗାଁରେ ପ୍ରତିଫଳିତ ହେଲା ବିକାଶର ଚିତ୍ର। ସାମାଜିକ ଏବଂ ଆର୍ଥିକ ବିକାଶର ଫରକ ଦେଖିଲେ ଗାଁଠୁ ଆରମ୍ଭ କରି ସହରୀ ଜନତା। ମାଙ୍କୁ ସେବା ହିଁ ମାଟିର ପ୍ରକୃତ ସେବା, ଏ କଥାକୁ ବେଶ ଭଲ ଭାବରେ ନବୀନ ବୁଝିଥିଲେ। ତେଣୁ ଲୋକଙ୍କର ଜୀବନର ମାନରେ ଆସିଲା ବ୍ୟାପକ ପରିବର୍ତ୍ତନ। 1999 ମସିହାର ମହାବାତ୍ୟା ପ୍ରକୃତିର କରାଳ ରୂପ ଭାଙ୍ଗିଦେଲା ଓଡ଼ିଶାର ମେରୁଦଣ୍ଡ, ଦୋହଲିଗଲା ରାଜ୍ୟର ସାମାଜିକ ଓ ଆର୍ଥିକ ସ୍ଥିତି। ମହାବାତ୍ୟାରେ ଅଧିକ ପ୍ରଭାବିତ ହୋଇଥିଲା ଉପକୂଳ ଓଡ଼ିଶା ଆଉ ବିପର୍ଯ୍ୟୟର କିଛି ମାସ ପରେ ହେଲା ସାଧାରଣ ନିର୍ବାଚନ। ମସିହାରେ ସରକାରକୁ ଆସିଲା ବିଜେଡି, ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। କ୍ଷମତାକୁ ଆସିବାର ବର୍ଷକ ପରେ ବିଜୁବାବୁଙ୍କ ସ୍ଲୋଗାନକୁ ଅନୁସରଣ କଲେ ନବୀନ। ଗାଁକୁ କାମ ଓ ମାକୁ ସମ୍ମାନ ନାରାରେ ଆରମ୍ଭ ହେଲା ଶାସନ। ସରକାରକୁ ଆସିବା ନବୀନଙ୍କ ପାଇଁ ଯେତେ ବଡ଼ ଚ୍ୟାଲେଞ୍ଜ ଥିଲା, ସେତିକି ବଡ଼ ଆହ୍ୱାନ ଥିଲା ରାଜ୍ୟର ବିକାଶ କରିବା। 2001ର ଜନଗଣନା ରିପୋର୍ଟ ଅନୁସାରେ ରାଜ୍ୟର ଲୋକସଂଖ୍ୟା ଥିଲା 3,68,00,000 ଏବଂ ଦେଶର ଲୋକସଂଖ୍ୟାର 3.58% ଥିଲେ ଓଡ଼ିଶାରେ। 2011ରେ ଲୋକସଂଖ୍ୟା ହେଲା 4,20,00,000 ଏବଂ ଦେଶର 3.47% ଲୋକ ରହିଲେ ଓଡ଼ିଶାରେ। 2001ରେ ଶିକ୍ଷା ହାର ଥିଲା 63.08%, ମହିଳାଙ୍କ ଶିକ୍ଷା ହାର 50.51% ଥିବା ବେଳେ ପୁରୁଷଙ୍କର 75.35% ରହିଥିଲା। ଆଉ 2011ରେ ଶିକ୍ଷା ହାର ବଢ଼ିହେଲା 72.87%, ମହିଳାଙ୍କ ଶିକ୍ଷା ହାର ଥିଲା 64.01% ଓ ପୁରୁଷଙ୍କ ଶିକ୍ଷା ହାର ଥିଲା 81.59%। 2001ରେ ପୁଅଙ୍କ ତୁଳନାରେ ଝିଅଙ୍କ ଅନୁପାତ ପ୍ରତି ହଜାରରେ 972 ଥିବା ବେଳେ 2011ରେ ଏହା ହୋଇଥିଲା 979 ଆଉ 2017 ବେଳକୁ ଏସବୁ କ୍ଷେତ୍ରରେ ସଂଖ୍ୟାରେ ଅଭିବୃଦ୍ଧି ହୋଇଛି। ମହିଳା ପୋଲିସ, ମହିଳା ପୋଲିସ ଡେସ୍କ, ମହିଳା ସମବାୟ ନିଗମ, ବିଭିନ୍ନ ମହିଳା ବ୍ୟାଙ୍କ, ବିଭିନ୍ନ କରାଗଲା କେବଳ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ସେଇଥିରେ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁଟା ବିଜୁ ଆରମ୍ଭ କରିଥିଲେ ସେଇଟାକୁ ଏତେ ଦୂର ଆଗେଇ ଦେଇଛନ୍ତି। ଭାରତବର୍ଷରେ ମହିଳା ସଶକ୍ତିକରଣରେ ଓଡ଼ିଶା 1 ନମ୍ବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରେ ଅର୍ଥାତ 2000-2001 ବର୍ଷରେ ରାଜ୍ୟର ଥିଲା ନିଅଣ୍ଟିଆ ବଜେଟ୍। ଯୋଜନା ଓ ଅଣଯୋଜନା ମିଶି ପରିମାଣ ପ୍ରାୟ 6,000 କୋଟି ଥିଲା ଆଉ 2017ରେ ମୂଳ ଏବଂ ଅତିରିକ୍ତ ବଜେଟ୍କୁ ମିଶାଇ ପରିମାଣ ଟପିଛି 1,15,000 କୋଟି। ରାଜ୍ୟରେ ବିକାଶର ସଂଜ୍ଞା ବଦଳିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଗମନାଗମନକୁ ଗୁରୁତ୍ୱ ଦେଇଛନ୍ତି ସରକାର। ମଧ୍ୟାହ୍ନ ଭୋଜନ ଯୋଜନା, ଜନନୀ ସୁରକ୍ଷା ଯୋଜନା, ବିଜୁ ପକ୍କା ଘର ଯୋଜନା, ମୋ କୁଡ଼ିଆ, ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା କରି ସ୍ୱାବଲମ୍ବୀ ହେବାର କୌଶଳ ଶିଖାଇଛନ୍ତି ସରକାର। ରାଜନୀତି, ଅର୍ଥନୀତି, ସାମାଜିକ କ୍ଷେତ୍ରରେ ମହିଳାଙ୍କୁ ବି ସୁଯୋଗ ମିଳିଛି। କାର୍ଯ୍ୟକାରୀ ହୋଇଛି ମହିଳା ସଂରକ୍ଷଣ ବିଲ୍, ଫଳରେ ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 50% ସିଟ୍ ସଂରକ୍ଷଣ ରହିଛି। ସେହିପରି ମହିଳା ଓ ଝିଅଙ୍କ ସୁରକ୍ଷା ପାଇଁ ଆସିଛି ସ୍ୱତନ୍ତ୍ର ବିଲ୍। ଆମେ ଯଦି ଭଲ କରି ଲକ୍ଷ୍ୟ କରିବା 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଏବେ ଯଦି ଭଲ ଭାବରେ ଲକ୍ଷ୍ୟ କରିବା, ତାହେଲେ ଗାଁରେ ଥିବା ମହିଳାମାନଙ୍କର ଆର୍ଥିକ ସ୍ଥିତି ବଦଳିବା ପାଇଁକି
ଅନେକ କାର୍ଯ୍ୟକ୍ରମ ହୋଇଛି ଏବଂ ତାହାର ଧରୁ ଅନେକ ବାସ୍ତବ ଭାବରେ ରୂପାୟନ ହୋଇଛି। ମାତୃ ଓ ଶିଶୁ ମୃତ୍ୟୁ ହାର ରୋକିବାରେ ଉଲ୍ଲେଖନୀୟ ସଫଳତା ପାଇଛି ଓଡ଼ିଶା। ଶିଶୁଙ୍କୁ ସ୍ତନ୍ୟପାନ, ଟିକାକରଣ, ଡାକ୍ତରଖାନାରେ ଶିଶୁଙ୍କ ଜନ୍ମ ପ୍ରତିଶତରେ ଉନ୍ନତି ଆସିଛି। ନ୍ୟାସନାଲ୍ ହେଲ୍ଥ ଫ୍ୟାମିଲି ସର୍ଭେ ଅନୁସାରେ 1999 ମସିହାରେ 68% ଶିଶୁ ପ୍ରାଣ ହରାଉଥିବା ବେଳେ 2015-16 ବେଳକୁ ଏହି ହାର 40%କୁ ଖସି ଆସିଲା। ତୁଳନାତ୍ମକ ଭାବେ ଦେଖିଲେ ଝାଡ଼ଖଣ୍ଡରେ ଏହି ହାର 44, ଛତିଶଗଡ଼ରେ 54, ବିହାରରେ 48 ଏବଂ ଗୁଜରାଟରେ 34% ରହିଛି। ସେହିପରି ଶିଶୁଙ୍କ ସମ୍ପୂର୍ଣ୍ଣ ଟିକାକରଣ କ୍ଷେତ୍ରରେ ଜାତୀୟ ହାରଠାରୁ ଆଗରେ ରହିଛି ଓଡ଼ିଶା। ଆମ ରାଜ୍ୟରେ 78.6% ଶିଶୁ ସମ୍ପୂର୍ଣ୍ଣ ଟିକାକରଣ ହେଉଛନ୍ତି। ଝାଡ଼ଖଣ୍ଡରେ ଏହି ହାର 61.9%, ଛତିଶଗଡ଼ରେ 76.4%, ବିହାରରେ 61.7% ଏବଂ ଗୁଜରାଟ ଭଳି ରାଜ୍ୟରେ ଏହି ହାର 50.4% ରହିଛି। ଡାକ୍ତରଖାନାରେ ଶିଶୁ ଜନ୍ମ ନେବାରେ ଜାତୀୟ ହାର 78.9% ଥିବାବେଳେ ଓଡ଼ିଶାରେ ଏହା ହେଉଛି 85.4%। ତେବେ ଗୁଜରାଟରେ ଏହି ହାର 88.7%। ହେଲେ ଓଡ଼ିଶାଠାରୁ ବହୁ ପଛରେ ପଡ଼ିଛନ୍ତି ଝାଡ଼ଖଣ୍ଡ, ଛତିଶଗଡ଼ ଓ ବିହାର। ଆହୁରି କିଛି କରିବାକୁ ଆମର ବାକି ଅଛି ଠିକ। ଆଉ ନିଯୁକ୍ତି କ୍ଷେତ୍ରରେ ତ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ନାରୀମାନଙ୍କର ସଂଖ୍ୟା। ଆଉ ଆଉ ଗୋଟେ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପାଇଁ ତ ବହୁତ ଜନକଲ୍ୟାଣ ଯୋଜନା ସବୁ ହେଇଛି, ତେଣୁ ସେଇଥିରେ ନାରୀ ନିଶ୍ଚିତ ଭାବରେ ଲାଭବାନ ହେଉଛି। ବିଶେଷ କରି 2000 ମସିହା ପରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ରାଜ୍ୟରେ ଆଖିଦୃଶିଆ ପରିବର୍ତ୍ତନ ଆସିଛି, ତେଣୁ ଲୋକଙ୍କ ଜୀବନଧାରଣର ମାନ ବଢ଼ିଛି। ରାଜ୍ୟ ସରକାରଙ୍କ ସ୍ଲୋଗାନ "ଗାଁକୁ କାମ, ମାଆକୁ ସମ୍ମାନ" ଏହି ନାରା ଦେଇ ସଫଳତା ପାଇଲେ ନବୀନ। 18 ବର୍ଷର ଲମ୍ବା ଇନିଂସରେ ମହିଳା ସଶକ୍ତିକରଣ ସାଙ୍ଗକୁ ସେମାନଙ୍କର ବିକାଶ ଉପରେ ପ୍ରାଥମିକତା ଦେଲେ ନବୀନ। କିଛି ପ୍ରମୁଖ ମହିଳା ଅଭିମୁଖୀ ଯୋଜନାକୁ ନେଇ ଦେଖିବା ଏହି ରିପୋର୍ଟ। ମହିଳାଙ୍କୁ କିପରି ନିଜ ଗୋଡ଼ରେ ଛିଡ଼ା କରିହେବ ସେ ନେଇ ଲୋକାଭିମୁଖୀ ଯୋଜନା ସାଙ୍ଗକୁ ବିଭିନ୍ନ ସ୍କିମ୍ କରିଛନ୍ତି ସରକାର। ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମହିଳାଙ୍କୁ ପ୍ରତିଷ୍ଠିତ କରିବାକୁ ଚାଲିଛି ଅନେକ ଯୋଜନା, ସେଗୁଡ଼ିକ ମଧ୍ୟରେ ପ୍ରମୁଖ ହେଉଛି ମିଶନ ଶକ୍ତି। ନବୀନ ପଟ୍ଟନାୟକ କ୍ଷମତାକୁ ଆସିବାର ବର୍ଷକ ପରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ ହୋଇଥିଲା ବିଗ୍ ମିଶନ। ଆଉ ଏଥିରେ ସରକାର ସଫଳ ବି ହେଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ବ୍ୟବସାୟିକ ବାତାବରଣ ସୃଷ୍ଟି କରିବା ସହ ବ୍ୟାଙ୍କ ଜରିଆରେ ଋଣ ଦେବାର ବ୍ୟବସ୍ଥା ବି ହୋଇଛି। ଏବେ ରାଜ୍ୟରେ ପ୍ରାୟ 4,50,000 ସ୍ୱୟଂ ସହାୟିକା ଗୋଷ୍ଠୀ ସକ୍ରିୟ ଥିବାବେଳେ ପ୍ରାୟ 51,00,000 ମହିଳା ଏଥିରେ ନିୟୋଜିତ ଅଛନ୍ତି। We have reduced the interest rate to 1% and have also to decided to double the credit linkage from rupees 500 crore to rupees 1000 crore. ମାତୃ ଏବଂ ଶିଶୁ ମୃତ୍ୟୁ ହାରରେ ଓଡ଼ିଶାର ଛବି ଭଲ ନଥିଲା, ତେଣୁ ଛବି ସୁଧାରିବା ପାଇଁ ଆରମ୍ଭ ହୋଇଛି ମମତା ଯୋଜନା। ପ୍ରସବ ପୂର୍ବରୁ ଏବଂ ପ୍ରସବ ପରେ ମା ଓ ଶିଶୁ କିଭଳି ନିରାପଦରେ ରହିବେ ତାକୁ ଗୁରୁତ୍ୱ ଦେଇ ସରକାର ଆରମ୍ଭ କରିଛନ୍ତି ମମତା ଯୋଜନା। ମସିହାରୁ ରାଜ୍ୟରେ ଚାଲିଛି ଏହି ଯୋଜନା। ଗର୍ଭବତୀ ମହିଳାଙ୍କୁ ପର୍ଯ୍ୟାୟକ୍ରମେ 5,000 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଏବେ ସୁଦ୍ଧା 30,00,000 ମାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ 1,411,20,00,000 ଟଙ୍କା ଯୋଜନା ବାବଦକୁ ବିନିଯୋଗ କରିଛନ୍ତି ସରକାର। ଆମର ଯେଉଁ ମମତା ଯୋଜନା ଆମେ ଯାହା ସୁବିଧା ଦେଇଛୁ କ'ଣ ନା, 2 ପିଲା ପର୍ଯ୍ୟନ୍ତ ଜଣେ ମା ତାଙ୍କୁ ଆମେ ମମତା ଯୋଜନାରେ 5,000 ଟଙ୍କା କରିକି ଦେବୁ ଏବଂ 2 ଇନଷ୍ଟଲମେଣ୍ଟରେ ଦେବୁ। ଯେଉଁମାନେ ପ୍ରିମିଟିଭ ଆଦିବାସୀ ମା ଅଛନ୍ତି ସେମାନଙ୍କର ଛୁଆ ଜନ୍ମ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ପୁଅ ଏବଂ ଝିଅଙ୍କ ଅନୁପାତରେ ସମତୁଲ ସମାଜ ପାଇଁ ନିହାତି ଦରକାର।
ହେଲେ ରାଜ୍ୟର କିଛି ଜିଲ୍ଲାରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଲଗାତାର କମିବା ଘଟଣା ସରକାରଙ୍କୁ ଚିନ୍ତାରେ ପକାଇଥିଲା। ବିଶେଷ କରି ଢେଙ୍କାନାଳ, ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମୁଥିବାରୁ 2016ରୁ ସରକାର ଆରମ୍ଭ କରିଥିଲେ କନ୍ୟାରତ୍ନ ଯୋଜନା। ରାଜ୍ୟରେ ଶିଶୁ କନ୍ୟାର ସୁରକ୍ଷା ନେଇ ବିଭିନ୍ନ କମ୍ୟୁନିଟି ଓ ସଂସ୍ଥା ଜରିଆରେ ଚାଲିଛି ସଚେତନତା ଅଭିଯାନ। ମହିଳା ଓ ଝିଅଙ୍କ ସୁରକ୍ଷା ଓ ବିକାଶ ପାଇଁ 2014ରେ ରାଜ୍ୟ ସରକାର ଆଣିଛନ୍ତି ନୂଆ ଆଇନ। ସମାଜର ବିଭିନ୍ନ କ୍ଷେତ୍ରରେ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ରାଜନୀତିରେ ମହିଳାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାକୁ ଆଇନରେ ବ୍ୟବସ୍ଥା ରହିଛି। ସେହିପରି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ପୀଡ଼ିତାଙ୍କୁ ନ୍ୟାୟ ଏବଂ ସହାୟତା ପାଇଁ ଉଲ୍ଲେଖ ରହିଛି। ଭିନ୍ନକ୍ଷମ, ନିର୍ଯାତିତ ଏବଂ ଅସହାୟ ମହିଳାଙ୍କ ସହାୟତା ପାଇଁ ଆଇନରେ ବ୍ୟବସ୍ଥା ଅଛି। ଏହି ଆଇନ ଅନୁସାରେ କସ୍ତୁରବା ଗାନ୍ଧୀ ମହିଳା ସ୍କୁଲ ଖୋଲାଯାଉଛି। ଯେତେ ସବୁ ସ୍କିମ୍, ଯେତେ ସବୁ ବିଲ୍ ମହିଳାମାନଙ୍କ ଉପରେ ନିର୍ଯାତନା ହେବା ପରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ସେଇ ନିର୍ଯାତନା କେମିତି ନ ହେବ, ହଁ, ତାକୁ କେମିତି ରୋକିବେ, ତାକୁ କେମିତି କଣ୍ଟ୍ରୋଲ କରିବେ, ତାହାର ପାଇଁ ଯଦି ସରକାର ଏବଂ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ନେତାମାନେ ମିଶିକି ଯଦି କିଛି ଚିନ୍ତା କରିବେ ତାହେଲେ ଆଉ ଭଲ ହେଇଥାନ୍ତା। କିଛି ପ୍ରମୁଖ ଯୋଜନା ବ୍ୟତୀତ ମହିଳାଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଭଳି ଲୋକାଭିମୁଖୀ ଯୋଜନା ରାଜ୍ୟରେ ଚାଲିଛି। ରାଇଜିଂ ଓଡ଼ିଶାରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ କ'ଣ ରହିଛି ଯୋଜନା। ଓଡ଼ିଆ ଘରର ଆର୍ଥିକ ଦୁଃଖ ମହିଳାଙ୍କ ଠାରୁ ବା କିଏ ଅଧିକ ଜାଣେ, ତେଣୁ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ 2001 ଆରମ୍ଭ ହେଲା ସେଲ୍ଫ ହେଲ୍ପ ଗ୍ରୁପ୍। ଏହି ଦୀର୍ଘ ମିଆଦୀ ଯୋଜନାରେ ଯୋଡ଼ି ହେଲେ ମହିଳା, ବ୍ୟବସାୟର ABCD ଶିଖିଲେ ମହିଳା, ଦିନେ ବ୍ୟାଙ୍କର ପିଣ୍ଡା ମାଡ଼ିନଥିବା ମହିଳା ଜାଣିଲେ ଆର୍ଥିକ କାରବାରର ଅଙ୍କ, ଏହା ସହିତ ମାନବ ସମ୍ବଳର ଦକ୍ଷତା ବୃଦ୍ଧି ପାଇଁ ସରକାର ଗଠନ କଲେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ କର୍ତ୍ତୃପକ୍ଷ। ଗାଁରେ ଭଳି କି ଭଳି ସାମଗ୍ରୀର ପସରା, କିଏ ଖାଦ୍ୟ ତିଆରି କରିବାରେ ବ୍ୟସ୍ତ ତ ଆଉ କିଏ ପ୍ୟାକିଂ କରିବାରେ ଲାଗିଛି। ବଢ଼େ, ପାମ୍ପଡ଼, ମସଲା ସାମଗ୍ରୀ ପରି ଅନେକ ଜିନିଷ ତିଆରି ଏବଂ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ନୟାଗଡ଼ ଜିଲ୍ଲା ହରେକୃଷ୍ଣପୁର ଗାଁ 15 ମହିଳାଙ୍କୁ ନେଇ ଗଠିତ ହୋଇଛି ମା ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ। ଛଅ ବର୍ଷ ପୂର୍ବେ ଏହି ମହିଳାମାନେ ଏକଜୁଟ ହୋଇ 6 ଧରି ଜଣେ ମାସକୁ 100 ଜମା କରିବା ପରେ ମିଶନ ଶକ୍ତି ପକ୍ଷରୁ ସେମାନଙ୍କୁ ବ୍ଲକରେ ପଞ୍ଜୀକୃତ କରାଗଲା। ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତି ପାଇଁ ମହିଳାଙ୍କୁ ଦିଆଯାଇଥିଲା ଟ୍ରେନିଂ। ଏହାପରେ ଜିନିଷ ତିଆରି, ବିକ୍ରି ଏବଂ ବଜାର ସୃଷ୍ଟି କରିବାର ତରିକା ଆପଣାଇଥିଲେ ମହିଳା। 15 କଥାବାର୍ତ୍ତା ହେଇକି ଗୋଟେ ଗ୍ରୁପ୍ କଲୁ, 100 ଆଦାୟ କରିକି ବ୍ୟାଙ୍କରେ ବନ୍ଧା ହେଲା। ବ୍ୟାଙ୍କରେ ବନ୍ଧା ହେଇକି 1500 ହେଲା ମାସକୁ, ଏମିତି 4 5 ମାସ ବାନ୍ଧିଲା ବେଳକୁ 2 ଲୋନ୍ ଆଣିଲୁ। ବଡ଼ି ଫାଷ୍ଟ ପ୍ରଥମ କଲୁ, ବଡ଼ିରୁ ତାପରେ ଏଠୁ ହଳଦୀ ଗୁଣ୍ଡ, ସୋରିଷ, ଡାଇ ହଳଦୀ, ଫୁଟୁଣ, ଏମିତି ସବୁ ବିଭିନ୍ନ ବିଭିନ୍ନ ତିଆରି ଉପରକୁ ଗଲୁ। ଆଉ ଆମକୁ ବ୍ଲକ 10,000 ଦେଇଥିଲେ ସବସିଡ଼ି ଛାଡ଼, ଇଏ କରିକି ଯେଉଁ ମିଳୁଛି, ଯେଉଁ ଟଙ୍କା ସେଇଟା ମିଳୁଛି, ସେଇ ଟଙ୍କା ନେଇଥିଲୁ କରିକି ସେଥିରେ ଲଗେଇଛୁ। ଜଳ ବିଭାଜିକ ଆମକୁ 25,000 ଦେଇଥିଲେ ଯେ ଆମେ ଏଥିରେ ବିନା ସୁଧରେ ଆମକୁ ଦେଇଥିଲେ। ଏଥିରେ କାମ ମେସିନ୍ ଫେସିନ୍ ସବୁ କିଣିକି ଆଣିଲୁ, ଆଣିକି କାମ କରୁଛୁ। ଆଉ ବିଭିନ୍ନ ମେଳା ଏବଂ ପ୍ରଦର୍ଶନୀ ହେଲା ଏମାନଙ୍କ ପାଇଁ ବଜାର। ମହିଳା ଶିଖିଛନ୍ତି ଲାଭ କ୍ଷତିର ହିସାବ। ଗୋଷ୍ଠୀ ନିଜର ସାମଗ୍ରୀ ବିକ୍ରି କରି ବ୍ୟାଙ୍କରୁ ଆଣିଥିବା ଟଙ୍କା ସୁଝିବା ପରେ ଏବେ ସେମାନେ ଲାଭରେ ଅଛନ୍ତି। ନିଜ ଘର କାମ କରିବା ସହ ଗୋଷ୍ଠୀରେ ସାମିଲ ହୋଇ ମହିଳାମାନେ ନିଜ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ପାରୁଛନ୍ତି। ପୁରୁଷ ଯେତିକି ମହିଳା ଯଦି ତାକୁ ହେଲ୍ପ କିଛି କଲା ଆର୍ଥିକ ଭାବେ, ତେବେ ଗୋଟିଏ ପରିବାରର ଉନ୍ନତି ସହିତ ଗୋଟିଏ ଗାଁର ଉନ୍ନତି ହବ, ଆମ ଦେଶର ଉନ୍ନତି ହବ। ଓଡ଼ିଶା ସରକାରଙ୍କର ଯେଉଁ ମହିଳା ସଶକ୍ତିକରଣ ଯୋଜନା ଅଛି, ଏ ଯୋଜନା ଏ ଯେଉଁ ମାନେ ମାନେ ଯେଉଁ ଗ୍ରୁପ୍ ମାଧ୍ୟମରେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହେଉଛି।
ହେଲେ କେବଳ ଗାଁରେ ନୁହେଁ, ସହରରେ ମଧ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛନ୍ତି ସରକାର। ମହିଳା ଏବଂ ଝିଅଙ୍କ ଦକ୍ଷତା ବିକାଶ ପାଇଁ ଚାଲିଛି ପ୍ରଶିକ୍ଷଣ। ସ୍କିଲ୍ ଡେଭଲପମେଣ୍ଟ ଯୋଜନାରେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପାଇଁ ସହାୟତା ସାଙ୍ଗକୁ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟର ବିଭିନ୍ନ ସହରରେ ଖୋଲିଛି ପ୍ରଶିକ୍ଷଣ କେନ୍ଦ୍ର। ଏ ସମସ୍ତ କାମର ତଦାରଖ କରୁଛନ୍ତି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ କର୍ତ୍ତୃପକ୍ଷ। 2016 ମସିହାରେ ଗଠନ କରାଯାଇଥିବା ଏହି ସଂସ୍ଥା ସରକାରଙ୍କ ବିଭିନ୍ନ କୌଶଳ ବୃଦ୍ଧି କାର୍ଯ୍ୟକ୍ରମକୁ ରୂପ ଦେଉଛି। ଦକ୍ଷତା ହାସଲ ପରେ ଲୋକେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଜରିଆରେ 2019 ସୁଦ୍ଧା 11 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଇବାର ଲକ୍ଷ୍ୟ ରହିଛି। ପରିବେଶ ଆଉ ସାର୍ମାନେ ବି ବହୁତ ଭଲ, ସବୁ ଜିନିଷରେ ସପୋର୍ଟ କରନ୍ତି ଏବଂ ଠିକ୍ ଟାଇମ୍ରେ ସବୁ ଜିନିଷ ପାଇଁ ଟାଇମ୍ ସ୍ପେଣ୍ଡ ଆମ ସାଙ୍ଗରେ କରନ୍ତି। ଏଠି ଗୋଟେ ପ୍ଲାଟଫର୍ମ ଗୋଟେ ଏଠି ଯେଉଁଟାରେ କି ଆମକୁ ମାଗଣାରେ କିଛି ଶିଖା ହେଉଛି, ଯେଉଁଟାରେ କି ଆମେ 2 ମନ୍ଥ ଟ୍ରେନିଂ ନ ସରୁଣୁ ଆମକୁ ଜବ୍ ଅଫର୍ ମିଳିଲାଣି। 3 ବର୍ଷ ଭିତରେ ଆମେ ବର୍ତ୍ତମାନ ସୁଦ୍ଧା 72,000 ପିଲାଙ୍କୁ ଟ୍ରେନିଂ ଦେଇଛୁ, ତା ଦେହରୁ 61,000 ପିଲାଙ୍କୁ ଚାକିରି ଦିଆସରିଛି। ଏଇ ଯେଉଁ ପିଲାମାନେ ଚାକିରି କରିଛନ୍ତି ସେମାନେ ବି ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଘରକୁ ସାହାଯ୍ୟ କରୁଛନ୍ତି। ଗୋଟେ ପଟେ କାମ ପାଇଁ ପ୍ରୋତ୍ସାହନ ଏବଂ ଅନ୍ୟପଟେ ଉତ୍ପାଦିତ ସାମଗ୍ରୀର ବଜାର ସୃଷ୍ଟି କରିବାକୁ ସରକାରୀ ଯୋଜନା ମହିଳାଙ୍କ ଜୀବନଧାରଣର ମାନରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି। କେବଳ ଆର୍ଥିକ ଆତ୍ମନିର୍ଭରଶୀଳ ନୁହେଁ, ବରଂ ସୁରକ୍ଷିତ ମାତୃତ୍ୱକୁ ବି ପ୍ରାଥମିକତା ଦେଇଛନ୍ତି ସରକାର। ମା ଏବଂ ଶିଶୁ କିଭଳି ନିରାପଦ ରହିବେ ସେଇଥିପାଇଁ ପ୍ରସବକୁ ଗୁରୁତ୍ୱ ଦେଇ ଚାଲିଛି ମମତା ଯୋଜନା। ଫଳରେ ରାଜ୍ୟରେ କମିଛି ମାତୃ ଏବଂ ଶିଶୁ ମୃତ୍ୟୁ ହାର। ଏହା ସହିତ ମା ଏବଂ ଶିଶୁଙ୍କ ସୁରକ୍ଷା ନେଇ କ'ଣ କହୁଛି ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ତଥ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ମା ଓ ଶିଶୁର ସୁରକ୍ଷା, ସୁରକ୍ଷିତ ପ୍ରସବ ଓ ସୁରକ୍ଷିତ ଜୀବନ, ଏହି ଲକ୍ଷ୍ୟରେ 2011 ମସିହାରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମମତା ଯୋଜନା। ଏହାର ମୂଳ ଲକ୍ଷ୍ୟ ହେଲା ମାତୃ ଓ ଶିଶୁ ମୃତ୍ୟୁ ହାର କମାଇବା। ଗର୍ଭବତୀ ମହିଳାଙ୍କୁ ପର୍ଯ୍ୟାୟକ୍ରମେ 5,000 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଯୋଜନାରେ 30 ଲକ୍ଷରୁ ଅଧିକ ପ୍ରସୂତି ଓ ଗର୍ଭବତୀଙ୍କୁ ମିଳିଛି 1,100 କୋଟି ଟଙ୍କା ସହାୟତା। 2000 ମସିହାରେ ରାଜ୍ୟରେ 1,000 ନବଜାତ ଶିଶୁଙ୍କ ଭିତରୁ 96 ଜଣ ପ୍ରାଣ ହରାଉଥିଲେ, ହେଲେ ଏବେ ଏ ସଂଖ୍ୟା 40କୁ ଖସି ଆସିଛି। ଦେଶରେ ଶିଶୁ ମୃତ୍ୟୁ ହାର କମାଇବାରେ 1 ନମ୍ବର ରାଜ୍ୟ ପାଲଟିଛି ଓଡ଼ିଶା। ମମତା ଯୋଜନାର ସଫଳ ରୂପାୟନ ପାଇଁ ଗ୍ରାମାଞ୍ଚଳରେ କାମ କରୁଛନ୍ତି ଆଶାକର୍ମୀ। ଆଗଭଳି ଘରେ ନୁହେଁ ବରଂ ସରକାରୀ ହସ୍ପିଟାଲରେ ପ୍ରସବ କରାଇବା ସହିତ ଶିଶୁର ଯତ୍ନ ଉପରେ ଗୁରୁତ୍ୱ ଦିଆଯାଉଛି। ଆମକୁ ଆଶା ଦିଦି ଠିକ୍ସେ ଇଞ୍ଜେକ୍ସନ୍ ମେଡିସିନ୍ ଆଣିକି ଦେଉଛନ୍ତି, ଆଗରୁ ଏଇ ବ୍ୟବସ୍ଥା କିଛି ନଥିଲା, ଏବେ ସରକାରୀ ତରଫରୁ ହେବା ଦ୍ୱାରା ଆଶା ଦିଦି ଆମକୁ ଠିକ୍ସେ ଆଣି ମେଡିସିନ୍ ଇଞ୍ଜେକ୍ସନ୍ ଆଣି ଦେଉଛନ୍ତି। ମୁଁ ଶିଶୁ ଗର୍ଭ ହେଲା ଆରମ୍ଭ ରହିବାଠୁ ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ ଜନ୍ମ ହେବା ବର୍ଷ ପର୍ଯ୍ୟନ୍ତ ସରକାରୀ ମୋର ସବୁ ସୁବିଧା ନେଇଥିବାରୁ ମୁଁ ସରକାରୀ ଧନ୍ୟବାଦ ଦେଉଛି। 1999 ମସିହା ପର୍ଯ୍ୟନ୍ତ ସୁରକ୍ଷିତ ପ୍ରସବ ପାଇଁ ରାଜ୍ୟରେ କୌଣସି ଯୋଜନା ନଥିଲା। 2011 ରୋଡ୍ମ୍ୟାପ୍ ପ୍ରସ୍ତୁତ ହେବା ପରେ ବଦଳିଲା ସାମଗ୍ରିକ ଚିତ୍ର। କେନ୍ଦ୍ରର ନ୍ୟାସନାଲ୍ ହେଲ୍ଥ ଫ୍ୟାମିଲି ସର୍ଭେ ହିସାବରେ 1999 ମସିହାରେ 68% ଶିଶୁ ପ୍ରାଣ ହରାଉଥିବା ବେଳେ 2015-16 ଏହି ହାର 40%କୁ ଖସିଲା। ସେଭଳି 1999 ରାଜ୍ୟରେ 44% ଶିଶୁଙ୍କ ସମ୍ପୂର୍ଣ୍ଣ ଟିକାକରଣ ହେଉଥିବା ବେଳେ 2015-16 ସୁଦ୍ଧା ଏହି ହାର 88.6% ହୋଇଛି। 1999 72% ଶିଶୁ ରକ୍ତହୀନତାର ଶିକାର ହେଉଥିଲେ, ହେଲେ 1915-16 ବର୍ଷରେ ଏହି ହାର 44.6% ଖସିଛି। ମା ଓ ଶିଶୁଙ୍କ ସୁରକ୍ଷା ଓ ବିକାଶ ପାଇଁ ଗ୍ରାମାଞ୍ଚଳରେ ଭଲ କାମ କରୁଥିବା ଆଶାକର୍ମୀଙ୍କୁ ପୁରସ୍କାର ଓ ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ ରହିଛି। ଗୋଟେ ଗର୍ଭବତୀ ମାଆର ଦରଦ ଆରମ୍ଭ ହେଲା ସାଙ୍ଗେ ମାତ୍ରେ ଆମେ ଜାଣିଲା ସାଙ୍ଗେ ସାଙ୍ଗେ ତାକୁ ନେଇକି ହସ୍ପିଟାଲ ନେଇକି ଯାଉଛୁ। ନେଲା ପରେ ସେଠି ଯେତେ ପର୍ଯ୍ୟନ୍ତ ସେ ଡେଲିଭରି ନେଇ ହେଉଛି ସେତେ ପର୍ଯ୍ୟନ୍ତ ଆମେ ସେବା ଦେଉଛୁ। ଯେତେବେଳେ ଛୁଆମାନଙ୍କର ମାନେ ଜ୍ୱର ହେଉଛନ୍ତି ସେମାନଙ୍କୁ ବି ଆମେ ନେଇକି ଯାଉଛୁ, ଡେଲିଭରି ପେସେଣ୍ଟ ନେଉଛୁ। ଆଉ ଘରେ ମାନେ ମ୍ୟାଲେରିଆ ଆର୍ଡିକେ ଟେଷ୍ଟ କରୁଛୁ। ତାଙ୍କର ମେନ୍ କାମ ହେଲା ଗର୍ଭବତୀ ମହିଳାର ଯତ୍ନ ଆଉ ତାର ପ୍ରସ୍ତୁତି କେଉଁ ଜାଗାରେ ହେବ ସେଭଳି ନିର୍ଣ୍ଣୟ କରିବା, ପ୍ରସୂତି ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସହଯୋଗ ଆଉ ରେଫରାଲ ସେଣ୍ଟରକୁ ନେବାର କର୍ତ୍ତବ୍ୟ ତାଙ୍କୁ। କେନ୍ଦ୍ରର ରିପୋର୍ଟ ହିସାବରେ ଆମ ରାଜ୍ୟରେ
85.4% ଶିଶୁ ଡାକ୍ତରଖାନାରେ ଜନ୍ମ ନେଉଛନ୍ତି। ତେଣୁ ମମତା ଯୋଜନାର ସଫଳତାର ଶ୍ରେୟ ନେଉଛନ୍ତି ନବୀନ ସରକାର। ରାଇଜିଂ ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ମହିଳାଙ୍କ ସୁରକ୍ଷା ଏବେ ବି କାହିଁକି ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ମହିଳାଙ୍କ ପାଇଁ ସ୍ୱଳ୍ପ ଏବଂ ଦୀର୍ଘମିଆଦୀ ଯୋଜନା କରିଛନ୍ତି ସରକାର, ଭଲ କଥା। ହେଲେ ଆମ ରାଜ୍ୟରେ ମହିଳା ସୁରକ୍ଷିତ ନଥିବାରୁ ଦେଶ ବିଦେଶରେ ନାଁ ପଡ଼ୁଛି। ତେଣୁ ମହିଳାଙ୍କର ସୁରକ୍ଷା ଏବେ ବି ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇ ରହିଛି। ରାଜ୍ୟରେ ମହିଳା ଓ ଶିଶୁଙ୍କ ବିକାଶ ସହ ଯୋଡ଼ି ହୋଇଛି କାଳିମା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ 2016 ରିପୋର୍ଟ ଅନୁସାରେ ଦୁଷ୍କର୍ମ ମାମଲାରେ ସମଗ୍ର ଦେଶରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ସେହିପରି ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ମାମଲାରେ 4 ସ୍ଥାନରେ ଆମ ରାଜ୍ୟ। 4,882 ଦୁଷ୍କର୍ମ ମାମଲା ସହ ମଧ୍ୟପ୍ରଦେଶ ପ୍ରଥମ, 4,816 ମାମଲା ସହ ଉତ୍ତରପ୍ରଦେଶ ଦ୍ୱିତୀୟ, 4,199 ମାମଲା ସହ ମହାରାଷ୍ଟ୍ର ତୃତୀୟ ଓ 3,656 ମାମଲା ସହ ଚତୁର୍ଥ ସ୍ଥାନରେ ରହିଛି ରାଜସ୍ଥାନ। ଓଡ଼ିଶାରେ ମୋଟ 1,983 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେହିପରି ମହିଳାଙ୍କ ପ୍ରତି ଯୌନ ନିର୍ଯାତନା କ୍ଷେତ୍ରରେ ମହାରାଷ୍ଟ୍ର 11,396 ମାମଲା ସହ ପ୍ରଥମରେ ଥିବାବେଳେ ଉତ୍ତରପ୍ରଦେଶ 11,335 ମାମଲା ସହ ଦ୍ୱିତୀୟ, ମଧ୍ୟପ୍ରଦେଶ 8,717 ମାମଲା ସହ ତୃତୀୟ ଓ ଓଡ଼ିଶା 8,252 ମାମଲା ସହ ଚତୁର୍ଥ ସ୍ଥାନରେ ରହିଛି। ସେପଟେ ମହିଳାଙ୍କୁ ବିବସ୍ତ୍ର କରିବା ମାମଲାରେ ଓଡ଼ିଶା 1 ସ୍ଥାନରେ ରହିଛି। We treat the heinous offences against women like rape or acid attack as red flag cases. Their investigation is monitored by the crime branch and we ensure that investigation progresses expeditiously. The culprits are identified and are arrested quickly and the evidence are collected adequately so that the culprit does not escape. ମହିଳାଙ୍କୁ ସମ୍ମାନ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ସରକାର, ହେଲେ ସେମାନଙ୍କ ପ୍ରତି ଅତ୍ୟାଚାରର ମାତ୍ରା ମଧ୍ୟ କିଛି କମ୍ ନାହିଁ। ପିପିଲିର ବେବିନା ବେହେରା ହତ୍ୟା ଘଟଣା, ରାୟଗଡ଼ା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲା ଏବଂ କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଘଟଣାକୁ ନେଇ ଗାଁଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଥିଲା। ତେଣୁ ଏସବୁ ଘଟଣା ସରକାରଙ୍କୁ ଅଡୁଆରେ ପକାଇଥିଲା। ମାମଲାଗୁଡ଼ିକର ତଦନ୍ତ ବେଳେ ନାକେଦମ ହୋଇଥିଲେ ସରକାର। ଆଇନରେ ଯେମିତି ବାନ୍ଧିବାର ବାଟ ଅଛି, ଫାଙ୍କ ବି ଅଛି, ଯେତେବେଳେ ଖସି ଯାଉଛନ୍ତି ଏବଂ ପୋଲିସର ଇନ୍ଭେଷ୍ଟିଗେସନରେ ବି ବେଳେବେଳେ କିଛି ଲ୍ୟାକୁନାସ ମଧ୍ୟ ରହିଯାଉଛି ଇନ୍ଭେଷ୍ଟିଗେସନ ପ୍ରକ୍ରିୟାରେ ମଧ୍ୟ, ଏବଂ ଯାହାଦ୍ୱାରା କି ଯେତେବେଳେ ସେମାନେ ଖସି ଯାଉଛନ୍ତି, ଯାହାଦ୍ୱାରା କି ବହୁତ ଜଣ ଏଥିରେ ସାହସ ମଧ୍ୟ ପାଇଯାଉଛନ୍ତି। ହିଂସା ପୀଡ଼ିତା ମହିଳାଙ୍କ ଅଭିଯୋଗ ଶୁଣିବାକୁ ଥାନାରେ ରହିଛି ମହିଳା ଓ ଶିଶୁ ଡେସ୍କ। ଏହା ସହିତ ସ୍ୱତନ୍ତ୍ର ଭାବେ ମହିଳା ଥାନା ମଧ୍ୟ ପ୍ରତିଷ୍ଠା ହୋଇଛି। ହିଂସା ପୀଡ଼ିତା ମହିଳାଙ୍କୁ ସାହାଯ୍ୟ କରିବାକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କାମ କରୁଛି ୱାନ୍ ଷ୍ଟପ୍ ସେଣ୍ଟର। ସାରା ରାଜ୍ୟର ମହିଳା ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ନିଜ ଉପରେ ହେଉଥିବା ହିଂସା ସମ୍ପର୍କରେ ଜଣାଇପାରିବେ ଏବଂ ଏହାପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ଘରୋଇ ହିଂସା ପୀଡ଼ିତା ମହିଳାଙ୍କ ପାଇଁ କାଉନ୍ସେଲିଂ ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର। ରାଜ୍ୟ ମହିଳା କମିଶନ ବି ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେଉଛି। ଗୋଟେ ଲେଡ଼ି ଯଦି ଯାଇକିନା ସାଙ୍ଗେ ସାଙ୍ଗେ କଲା ପୋଲିସ କ'ଣ ଏମିତି ଏମିତି ଗୋଟେ ଅସୁବିଧା ହେଉଛି ଇଏ ହେଉଛି, ତ ସାଙ୍ଗେ ସାଙ୍ଗେ ସେଇଠି ଗଭର୍ଣ୍ଣମେଣ୍ଟ କି ହେଉ କି ପୋଲିସର ହେଉ ଆକ୍ସନ ନେବା ଦରକାର। ସରକାର ବି ଏହା ପାଇଁ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ପ୍ରକାର ମିଟିଂ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଦୂରଦର୍ଶନ ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଦେଖାଯାଉଛି, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ଯେଉଁଟା ହେବା କଥା, ପଦକ୍ଷେପର ଅର୍ଥ ଯେଉଁଟା ପ୍ରାକ୍ଟିକାଲି ଆମେ କାର୍ଯ୍ୟକ୍ଷମ କରିବା କଥା, ସେଇଟା ହୋଇପାରୁନି। ଯେଉଁ ସମାଜ ମହିଳାଙ୍କୁ ଯେତେ ସମ୍ମାନ ଦିଏ ସେହି ସମାଜ ସେତେ ଉନ୍ନତ। ମାଙ୍କୁ ସେବା ହିଁ ମାଟିର ପ୍ରକୃତ ସେବା, ଏକଥାକୁ ବେଶ ବୁଝିଛନ୍ତି ସରକାର। ତେଣୁ ମହିଳା ସୁରକ୍ଷାକୁ ପ୍ରାଥମିକତା ଦେଉଛନ୍ତି ସରକାର। ରାଜ୍ୟରେ ବଦଳିଛି ମହିଳାଙ୍କ ଜୀବନ, ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଚାଲୁଛନ୍ତି ମହିଳା, ହେଲେ ତା ସହିତ କିଛି ବ୍ୟଥା ବି ରହିଯାଇଛି। ଏତିକିରେ ରଖିବା ମହିଳାଙ୍କ କଥା, ଆଗାମୀ ଅଧ୍ୟାୟରେ ଦେଖିବା ମହିଳାଙ୍କ ସହିତ ଭବିଷ୍ୟତର ନାଗରିକ ମାନେ ଶିଶୁଙ୍କ କଥା। ନମସ୍କାର।